ପ୍ରେମ ଅନାବିଳ, ପ୍ରେମ ଅନ୍ଧଗଳିର ପଥିକ। ପ୍ରେମ ଏକ ପରିଭାଷା, ଏହା କେଉଁଠି ହୁଏ, କେମିତି ହୁଏ ଓ କେତେବେଳେ ହୁଏ ଜଣାପଡ଼େନି। ପ୍ରେମ ଦେଖେନି ପରିବାରର ଆଭିଜାତ୍ୟ, କି ପ୍ରେମ ଦେଖେନି କିଏ ଧନୀ ଆଉ କିଏ ଗରିବ। ବେଫିକର ଗରିବ ପୁଅକୁ ବି ମନରେ ଜାଗା ଦେଇପାରେ ଜମିଦାର ଘରର ଝିଅ। ଏଭଳି କିଛି ନିଆରା ପ୍ରେମ କାହାଣୀର ନିଚ୍ଛକ ଛବି ନେଇ ବଡ଼ ପରଦାକୁ ଆସିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମ ସିଏ। ଆଉ ଲଳିତା ଯେଉଁ କ୍ୟାରେକ୍ଟରଟି, ସିଏ କେମିତି ତାର ଭଲ ପାଇବା ପାଇବା ପାଇଁ କଷ୍ଟ କରୁଛି ଆଣ୍ଡ ତାକୁ ଭଲ ପାଇବା ମିଳୁଛି କି ନାହିଁ, ସେଇଟା ହିଁ ଆମେ ଷ୍ଟୋରିରେ ଦେଖେଇଛୁ। ସୋ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସୋ ମୁଁ ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାଟି ପଡ଼ିଛି ପ୍ରିୟେ ତୁମ ସିଏ, ଯାଆନ୍ତୁ। ଝିଲିକ୍ ମୋସନ୍ ପିକ୍ଚର୍ସର ଫୋର୍ଥ ଭେଞ୍ଚର୍ ସୁଧାଂଶୁ ସାର୍, ଅମ୍ଲାନ, ମୋର ଏତେ ସୁନ୍ଦର ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ସୁନ୍ଦର କାହାଣୀଟିଏ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମାନେ ୟା ୟୁଏସ୍ପିଟା ହେଲା, ଦିସ୍ ଏ ଭେରି ରଫ୍ ଲଭ୍ ଷ୍ଟୋରି, ବଟ୍ ଦେନ୍ ସେମିତି କ୍ୟୁଟ୍ ରୋମାନ୍ସ ନାହିଁ ଏଥିରେ, ବହୁତ ରଫ୍ ଲଭ୍ ଷ୍ଟୋରିଟା, ଆଉ ସେଇଟା ହିଁ ମୋତେ ଲାଗୁଛି ସେଇଟା ହିଁ ଗୋଟେ ଡିଫରେନ୍ସିଆଲ୍ ପଏଣ୍ଟ କ୍ରିଏଟ୍ କରିବ। ସାରା ଓଡ଼ିଶାର 35 ପ୍ରେକ୍ଷାଳୟରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଏହା ଝିଲିକ୍ ମୋସନ୍ ପିକ୍ଚର୍ସର ଚତୁର୍ଥ ଅବଦାନ। ଏହି ଫିଲ୍ମରେ ଲଭ୍ କେମିଷ୍ଟ୍ରିକୁ ନେଇ ହୋଇଛି ନୂଆ ଏକ୍ସପେରିମେଣ୍ଟ, ଯେଉଁଥିରେ ସୁପରଷ୍ଟାର ଅମ୍ଲାନ ଓ ଚୁଲବୁଲି ନାୟିକା ଏଲିନାଙ୍କୁ ଏକାଠି ଦର୍ଶକ ଦେଖି ବିଭୋର ହେବେ। ବବି ମିଶ୍ରଙ୍କୁ ଏହି ଚଳଚ୍ଚିତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇଛନ୍ତି ଦର୍ଶକ। ଝିଲିକ୍ ଭଟ୍ଟାଚାର୍ଯ୍ୟ ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଥିବାବେଳେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଭେଟେରାନ୍ ସୁଧାଂଶୁ ମୋହନ ସାହୁ। ଏହି ମୁଭିଟା କମ୍ପ୍ଲିଟଲି ଗୋଟେ କାଷ୍ଟ ଡିସ୍କ୍ରିମିନେସନ ଉପରେ, ଆଉ ଗୋଟେ ଅରିଜିନାଲ ଗୋଟେ କଣ୍ଟେଣ୍ଟକୁ ନେଇକି କରାହେଇଛି। ମୋତେ ବହୁତ ଖୁସି, ଆଉ ମୁଁ ବହୁତ ପଜିଟିଭ୍ ଅଛି କି ଆଜି ପ୍ରଥମ ଦିନ ଆମର ଏତେ ଭଲ ସକ୍ସେସଫୁଲ୍ ଚାଲିଛି। ମାନେ ମୁଁ ଆଗାମୀ ଦିନ ବି ଏକ୍ସପେକ୍ଟ କରୁଛି କି ଭଲ ଚାଲିବ, ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଷ୍ଟୋରି, ଗୀତ ବି ବହୁତ ଭଲ ଲାଗିଛି। ଅଲରେଡ଼ି ବହୁତ ଜଣ ରିଲ୍ସ କରୁଛନ୍ତି, ବହୁତ ଖୁସି ମୁଁ। ସ୍ୱର୍ଣ୍ଣବିନ୍ଦ ଓଝା କାହାଣୀର ରଚନା କରିଥିବା ବେଳେ ସଙ୍ଗୀତ ସଜାଇଛନ୍ତି ବୈଦ୍ୟନାଥ ଦାସ। କାହାଣୀର ସ୍ୱତନ୍ତ୍ରତା ଏହି ଫିଲ୍ମକୁ ଦର୍ଶକଙ୍କ ମଧ୍ୟରେ ଆଦୃତ କରିଥିବା କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। କାହାଣୀରେ ଭରି ରହିଛି ଓଡ଼ିଆ ଛୁଙ୍କ, ପ୍ରେମ, ପ୍ରତିଶ୍ରୁତି, ପାଗଳପଣକୁ ନେଇ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।